ଆଜି ଆମ ବିଦ୍ୟାଳୟରେ ବନ ମହୋତ୍ସବ ପାଳନ ହୋଇଛି। ଶିକ୍ଷାର୍ଥୀଙ୍କ ମଧ୍ୟରେ ପରିବେଶ ସଚେତନତା ଏବଂ ଏ ସୁନ୍ଦର ପୃଥିବୀକୁ ସବୁଜ କରିକି ରଖିବା ନିମନ୍ତେ ଏକ ସୁନ୍ଦର ମହୋତ୍ସବ। ଆଜି ଶିକ୍ଷାର୍ଥୀମାନଙ୍କ ଭିତରେ କିଭଳି ରୂପେ ଏ ସୁନ୍ଦର ପୃଥିବୀ ପାଇଁ ଉତ୍ତରଦାୟିତ୍ୱ ବୋଧତା ରହିଛି, ଗଛ ଲଗାଇ ସେମାନେ ନିଜ ଭିତରେ ସେଇ ପ୍ରକୃତିକୁ ଭଲ ପାଇବାର ଯେଉଁ ଅପୂର୍ବ ନିଦର୍ଶନ ପ୍ରଦର୍ଶନ କରିଛନ୍ତି। ମୂଳ କଥା, ଗଛ ଲଗାଇବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ହେଇଛି ସେ ଗଛଟିକୁ ଆମେ ବଞ୍ଚାଇ ରଖିବା। ଆମ ବିଦ୍ୟାଳୟରେ ଏକ ସ୍ୱତନ୍ତ୍ରତା ରହିଛି ଯେ ଆମେ ପ୍ରତ୍ୟେକ ବର୍ଷ ବନ ମହୋତ୍ସବ ସମୟରେ ଯେଉଁ ଗଛ ଗୁଡ଼ିକ ଲଗାଇଥାଉ, ତାହାର ନିଶ୍ଚିତ ଭାବରେ ଆମେ ରେଜିଷ୍ଟ୍ରିଭୁକ୍ତ କରି ରଖିଥାଉ ଯେ ଏତେ ଗୋଟି ଗଛ ଆମେ ଏଇ ବର୍ଷ ଲଗେଇଛୁ। ଯେଭଳି ଭାବରେ ତା ପରବର୍ଷ ସେହି ଗଛ ଗୁଡ଼ିକୁ ପୁଣି ଥରେ, ଯେଉଁ ଗଛ ଗୁଡ଼ିକ ପୂର୍ବ ବର୍ଷ ବନ ମହୋତ୍ସବରେ ଆମେ ଲଗେଇଥିଲୁ, ସେଇ ଗଛ ଗୁଡ଼ିକୁ ପୁଣି ଥରେ ଦେଖିବୁ ଏବଂ ଶିକ୍ଷାର୍ଥୀମାନଙ୍କୁ ଜଣାଇବୁ ଯେ ପୂର୍ବ ବର୍ଷ ବନ ମହୋତ୍ସବରେ ଏଇ ଗଛ ଗୁଡ଼ିକୁ ଆମେ ଲଗେଇଥିଲୁ। ଆଜିର ଏହି କାର୍ଯ୍ୟକ୍ରମରେ ଆମ ପ୍ରଧାନ ଶିକ୍ଷକ ମହୋଦୟ ଏବଂ ଆମ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସମାଜସେବୀ ଶ୍ରୀ ଆନନ୍ଦ ଚାର୍କି ଏବଂ ବନ ବିଭାଗ ତରଫରୁ ଶ୍ରୀ ଅର୍ଜୁନ ବୋଟେ ଏବଂ କଦମଗୁଡ଼ା ସରପଞ୍ଚ ମହୋଦୟ ମଧ୍ୟ ଅତିଥି ରୂପେ ଅଂଶଗ୍ରହଣ କରିଥିଲେ। ସେଭଳି ଆଜି ଆମେ ଦେଖୁଛୁ ଯେ ଆମ ବିଦ୍ୟାଳୟରେ junior red cross, eco club, scout ଗାଇଡ୍ସର ଯେଉଁ ଭଲେଣ୍ଟିୟର ମାନେ ରହିଛନ୍ତି, ସହିତ ଆମ ବିଦ୍ୟାଳୟରେ ମଧ୍ୟ ଏକ ଲିଗାଲ ଲିଟରେସି କ୍ଲବ୍ ରହିଛି, ଯେଉଁ ଆଇନ ସଚେତନତା ପ୍ରାଧିକରଣ ଅଧୀନରେ ଯେଉଁ ଲିଗାଲ ଲିଟରେସି କ୍ଲବ୍ ରହିଛି, ତାର ଯେଉଁ ଭଲେଣ୍ଟିୟର ମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ସକ୍ରିୟ ରୂପେ ଅଂଶଗ୍ରହଣ କରିଥିଲେ। ଯେଭଳି ସମସ୍ତଙ୍କର ଗୋଟିଏ ଉତ୍ତରଦାୟିତ୍ୱ ବୋଧତା ରହିଛି, ଏ ପୃଥିବୀକୁ ଆମେ ସୁନ୍ଦର କରି ରଖିବା ଏବଂ ସବୁଜ କରି ରଖିବା, ଯାହାଫଳରେ ଆମେ ସୁଖ ଶାନ୍ତିରେ ରହିପାରିବା। ବର୍ତ୍ତମାନ ଏହି କାର୍ଯ୍ୟକ୍ରମ ସରିଲା ପରେ ଆମେ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ପରିବେଶର ବର୍ତ୍ତମାନ ରହିଥିବାର ଯେଉଁ ସ୍ଥିତି ଏବଂ ଆଗାମୀ ପିଢ଼ି ନିମନ୍ତେ କିଭଳି ଆମେ ପରିବେଶକୁ ସୁନ୍ଦର ରଖିପାରିବା, ସବୁଜ ରଖିପାରିବା ଏବଂ ଯାହା ମଣିଷମାନଙ୍କ ସହିତ ଜୈବ ବିବିଧତା ମଧ୍ୟ ମେଣ୍ଟେନ୍ ହୋଇପାରିବ, ଏକ ସନ୍ତୁଳିତ ପରିବେଶ ରହିପାରିବ, ସେଥିପ୍ରତି ମଧ୍ୟ ଆମେ ଶିକ୍ଷାର୍ଥୀମାନଙ୍କୁ ସଚେତନ କରିଥିଲୁ। ଆସନ୍ତୁ, ଆମେ ସମସ୍ତେ ସଂକଳ୍ପ ନେବା ଯେ ଆଗାମୀ ବଂଶଧର, ଆଗାମୀ ପିଢ଼ି ପାଇଁ ଏ ସୁନ୍ଦର ପୃଥିବୀ ସବୁଜିମାମୟ ହେଇକି ରହୁ। ତେଣୁ ଆମ ସମସ୍ତଙ୍କ ମନରେ ହୃଦୟର ସହ ଆମେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା। ଗଛ ଲଗାଇବା ସହ ସେଇ ଗଛ କିଭଳି ବଞ୍ଚି ରହିବ, ସେଥିପ୍ରତି ମଧ୍ୟ ଯତ୍ନବାନ ହେବା, କାରଣ ଏହା ହିଁ ହେଉଛି ଗୁରୁତ୍ୱପୂର୍ଣ୍ଣ। ଗଛଟି ବଞ୍ଚି ରହିବାର ଆବଶ୍ୟକତା ରହିଛି ଏବଂ ମାଆଙ୍କ ନାମରେ ଗୋଟିଏ ଗଛ ଆମେ ଲଗାଇବା। ସେ ଗଛକୁ ଆମେ ଆଗାମୀ ବଂଶଧରମାନଙ୍କ ନିକଟ ହାତରେ ସମର୍ପି ଦେବା। ତେଣୁ ଆସନ୍ତୁ, ସଂକଳ୍ପ ନେବା, ହୃଦୟର ସହ ଆମେ ଗୋଟିଏ ଗୋଟିଏ ଗଛ ରୋପଣ କରିବା ଏବଂ ତା'ର ଯତ୍ନ ନେବା, ଯାହାଫଳରେ ଏ ସୁନ୍ଦର ପୃଥିବୀ ସବୁଜିମାମୟ ହୋଇଉଠିବ ଏବଂ ସୁନ୍ଦର ପୃଥିବୀରେ ଆମେ ଭଲ ରୂପେ ବସବାସ କରିପାରିବା। ନମସ୍କାର।